ଆମର ଯେଉଁ ରେଳ ସଂଯୋଗ ହେବ ବାଙ୍ଗରିପୁସରୁ ଗୋରୁମୂଷାଣି, ସେଥିରେ ଆମର ଯେଉଁ ଲୋକାଲ ଲୋକ ଅଛନ୍ତି, ଯେଉଁ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ତାଙ୍କର ଏମ୍ପ୍ଲୟମେଣ୍ଟ ବଢ଼ିବ ଏଇ ହେତୁ, ଯେହେତୁ ଆମର ଷ୍ଟକ୍ ପଏଣ୍ଟ ବାଙ୍ଗରିପୁସି ହେଇପାରେ କି ଗୋରୁମୂଷାଣି ହେଇପାରେ, ସେଥିରେ ଆମ ଲୋକାଲ ପିଲା ବହୁତ ଆପଏଣ୍ଟମେଣ୍ଟ ପାଇବେ। ପୁଣି ଯେଉଁ ମାଲ ପରିବହନ ହେଉଛି ସେଥିରେ ଘାଟିରେ ଯେଉଁ ଆକ୍ସିଡେଣ୍ଟ ହେଉଛି ସେଗୁଡ଼ା ବି ଟିକିଏ କମିଯିବ, ଯେହେତୁ ମାଲ ପରିବହନ ଟ୍ରେନ୍ ଯୋଗେ ହେବ। ଆଉ ଆମର ଯେଉଁ ଜାତିପଥ ମାନେ ରେଲୱେ ରହିଛି ଲାଇନ ଯେଉଁ ଦିଲ୍ଲୀ ଟୁ ପୁରୀ, ସେଇଟା ଭାୟା ଏପଟେ ଯଦି ଗଲା ବାରିପଦା ବାଙ୍ଗରିପୁଷି ରାଇରମ୍ପୁର ହେଇକି, ସେଥିରେ ଆମେ 150 କିଲୋମିଟର ତାକୁ ମାଇନସ୍ କରିପାରିବୁ ରେଲୱେ ସଂଯୋଗୀକରଣ। ଏହିସବୁ ଦାବି ରହିଛି। ପୁଣି ଯେଉଁ କାରଖାନା ଯେତିକି ତିଆରି ହେବାରେ ସମ୍ପର୍କ, ଯଦି ତିଆରି କେବେ ହେଲା ଫ୍ୟୁଚର୍ରେ, ତା'ର ସମ୍ପର୍କୀକରଣ ପାଇଁ ରେଲୱେ ବହୁତ ମହତ୍ଵ ନିଭେଇବ। ଏ ପଦଯାତ୍ରା ତ ବହୁତ ବିଳମ୍ବରେ କରିଛୁ, କାହିଁକିନା ଏଇଟା ବହୁତ ଦିନ ଧରି ସର୍ଭେ ସରିଯାଇଛି। ଆଉ ଆର ଗୁରୁତ୍ୱ ଏଇଟା ରହିଛି ଯେ ଗୋଟେ ସମଗ୍ର ଜିଲ୍ଲା, ଏତେ ବୃହତ ସର୍ବବୃହତ ଜିଲ୍ଲା, ତାକୁ ମିଶାଇବା ପାଇଁ ଗୋଟେ ରେଳପଥ ଆର ଗୋଟେ ନିଶ୍ଚିତ ଭାବେ ଆର ଆବଶ୍ୟକତା ଏଇଥିପାଇଁ ଅଛି ଯେ ବାମନ ଘାଟି 5 ଫିଟ୍ ଘାଟି ଉପରେ ରହିଲା, ତଳେ କପ୍ତିପଦା ବାରିପଦା ସବଡ଼ିଜନ ରହିଲା। 4ଟି ସବଡ଼ିଜନ ଲୋକକୁ ଭାବାବେଗ ସହିତ ଜଡ଼ିତ କରିବା ପାଇଁ, ତାଙ୍କ ନିଜର ଆତ୍ମୀୟତା ବୃଦ୍ଧି କରିବା ପାଇଁ ନିଶ୍ଚିତ ଭାବେ ଏ ରେଳପଥର ଆବଶ୍ୟକତା ରହିଲା, ସେତ ପ୍ରଥମ। ଦ୍ୱିତୀୟ ରହିଲା, ଏ ରେଳପଥ ଯଦି ପ୍ରତିଷ୍ଠା ହୁଏ ତାହେଲେ ନିଶ୍ଚିତ ଭାବେ ଏ ଜିଲ୍ଲାରେ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି ଆକୁ ଦେଖିବା ପାଇଁ ନିଶ୍ଚିତ ଭାବେ ପର୍ଯ୍ୟଟକଙ୍କୁ ସୁଅ ଛୁଟିବ, ଯାହାଫଳରେ ଅର୍ଥନୈତିକ ଅଭିବୃଦ୍ଧି ହେବା ସହିତ ମୟୂରଭଞ୍ଜ ଜିଲ୍ଲାର ବେକାର ସମସ୍ୟା ମଧ୍ୟ ବହୁତ ମାତ୍ରାରେ ଦୂର ହୋଇପାରିବ। ତା ସହିତ ଯାତ୍ରୀମାନେ ମଧ୍ୟ ନାହିଁ ବହୁ ମାତ୍ରାରେ ସୁବିଧା ସୁଯୋଗ ପାଇପାରିବେ ବାହାର ରାଜ୍ୟକୁ ଅଳ୍ପ ଖର୍ଚ୍ଚରେ ଯିବା ପାଇଁ ଏବଂ ନିଜ ଘର ପାଖରୁ ଟ୍ରେନ୍ ଚଢ଼ିବା ପାଇଁ। ଏ ପଦଯାତ୍ରାର ଗୋଟେ ମାତ୍ର ଉଦ୍ଦେଶ୍ୟ ଯେ ବାଙ୍ଗରିପୁଷିରୁ ଗୋରୁମୂଷାଣି କିଭଳି ଭାବେ ରେଲ୍ ସଂଯୋଗୀକରଣ ହେବ, ଏବଂ ତା ସହିତ ମୟୂରଭଞ୍ଜର ଯେଉଁ ନ୍ୟାର୍ଯ୍ୟ ଦାବି ବର୍ଷ ବର୍ଷ ଧରିକି ରେଲ୍ର ବିକାଶ, ପୁରା ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ରେଲୱେ ଯେଉଁ କନେକ୍ସନ୍ ହେବା କଥା ତାହା ହୋଇପାରିନାହିଁ। ଆଜି ସେଇ ଡିମାଣ୍ଡକୁ ନେଇକି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଏବଂ ଜନସାଧାରଣଙ୍କୁ ଏକଜୁଟ କରିବା ପାଇଁ ଆଜି ଏ ପଦଯାତ୍ରା। କେତେ କିଲୋମିଟର ପଦଯାତ୍ରା ହେବ? ଏଇଟା ପାଖାପାଖି 70 କିଲୋମିଟରର ପଦଯାତ୍ରା, ଯେଉଁଠିକି ଭଞ୍ଜସେନାର ଆମର ସବୁ କାର୍ଯ୍ୟକର୍ତ୍ତା ଏବଂ ଅନ୍ୟ ଅନ୍ୟ ସଂଗଠନ ଯେଉଁମାନେ ଯୋଗ ଦେଇଛନ୍ତି ମିଶିକି ଏ ପଦଯାତ୍ରାରେ ଆଗକୁ ବଢ଼ୁଯାଉଛୁ।